ଯେଉଁମାନଙ୍କ ଲଙ୍ଗଳା ନାଚ ଦେଖିବା କଥା, ସେମାନେ ୱେବସାଇଟ୍କୁ କିଛି ଅଛି, ୱେବସାଇଟ୍ ଯାଇକି ଲଙ୍ଗଳା ନାଚ ଦେଖନ୍ତୁ। ଆମେ ମାନେ ଭାଇ ଲଙ୍ଗଳା ନାଚ ଦେଖି ଦେଖି ଆମେ ବୋର୍ ହେଇଗଲୁଣି, ପୁରା ଆମେ ଇରିଟେଡ୍ ହେଇଗଲୁଣି ଲଙ୍ଗଳା ନାଚ ଦେଖି ଦେଖି। ଆମକୁ ଆଉ ସେ ଦରକାର ନାହିଁ। ଆମକୁ ବର୍ତ୍ତମାନ ପାରିବାରିକ ଫିଲ୍ମ ଦରକାର। ପାରିବାରିକ ଫିଲ୍ମରେ ଆପଣ ଟିକେ ମସଲା ମିଶେଇକି ଆମେ ଦେଖିବା ପାଇଁ ଚାହୁଁଛୁ ଆଉ ସପରିବାର ଆମେ ଫିଲ୍ମ ଦେଖିବା ପାଇଁ ଚାହୁଁଛୁ। ଆମେ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ହିଁ ପାଇଁ ହିଁ କେବଳ ଫିଲ୍ମ କରିବା ପାଇଁ ଚାହୁଁନୁ। ଆମେ ସପରିବାର, ତା ଭିତରେ ଗୋଟେ ସ୍ୱାମୀ, ସ୍ତ୍ରୀ, ବାପା, ମା, ଭାଇ, ଭଉଣୀ ସମସ୍ତେ ଯେମିତି ସେଠି ବସି ଫିଲ୍ମ ଦେଖିପାରିବେ, ଆମେ ସେଇଭଳିଆ ଫିଲ୍ମ ଚାହୁଁଛୁ। ଆଉ ଦମନ ମୁଭି ହେଉଛି ସେଇଭଳିଆ ଫିଲ୍ମ। ଆପଣମାନେ ଯଦି ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ମାନସ ଆପଣଙ୍କୁ ମୋ ଓଡ଼ିଆ ଫର୍ you ଚ୍ୟାନେଲରେ ପୁଣି ଥରେ ସ୍ୱାଗତ କରୁଛି। ଯେମିତିକି ଆମେ ରିଉମର୍ସ ଚାଲିଲାଣି ଯେ ଦମନ ମୁଭି ହେଉଛି ଗୋଟେ କପି ମୁଭି। ଯେଉଁମାନେ ଏହାକୁ ଗୋଟେ କପି ମୁଭି କହୁଛନ୍ତି, ସେମାନେ ପ୍ରଥମେ ଯାଇ ଫିଲ୍ମ ଦେଖନ୍ତୁ। ଯଦି ଆପଣଙ୍କ ପାଖରେ 70 ଟଙ୍କା ନାହିଁ, ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ 70 ଟଙ୍କା ଦେବି, 70 ଟଙ୍କା ଦେବି। ଆପଣମାନେ 70 ଟଙ୍କା ଦେଇ ଯାଇକି ଫିଲ୍ମ ଦେଖନ୍ତୁ, ତାପରେ ଆପଣ କମ୍ପେୟାର କରିବେ ଇଏ କପି ମୁଭି କି କ'ଣ ମୁଭି। ଯଦି ଆପଣଙ୍କ ପାଖରେ ଦମ୍ ଅଛି, ୟାର କପି ମୁଭି ମୋତେ ଲିଙ୍କ୍ ପଠାନ୍ତୁ, ମୁଁ ଦେଖିବି ଆଉ ତାପରେ ମୁଁ ଆପଣଙ୍କୁ କହିବି ଯେ ଇଏ ଗୋଟେ କପି ମୁଭି। ଭାଇ, ଗୋଟେ ଫିଲ୍ମ, ଭଲ ଫିଲ୍ମ କରିବାକୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଲାଗିଛି 10 ବର୍ଷ କି 15 ବର୍ଷ ବି ତାର ହେବ। ଆପଣମାନେ ଏବେଠୁ ପଛକୁ ଯାଇକି ଫିଲ୍ମ ଦେଖନ୍ତୁ। କେଉଁ ଫିଲ୍ମ ଯଦି ଏମିତି ଭିଜୁଆଲାଇଜେସନ୍ ଆପଣଙ୍କୁ ଦେଇଛି, ଏଇପରିକା ଗୋଟେ ସିନେମାଟିକ୍ ଫିଲ୍ମ ଦେଇଛି, ଗୋଟେ ୟୁନିକ୍ ଷ୍ଟୋରି ଦେଇଛି, ଯେଉଁଠିକି ମାନେ ଆମର ପିଢ଼ି, ଯୁବ ସମାଜ ଇମ୍ପ୍ରୁଭମେଣ୍ଟ ହେଇପାରିବେ, ଗୋଟେ ତାଙ୍କ ପାଖରେ ଆତ୍ମବିଶ୍ୱାସ ହେଇପାରିବ ଯେ ସମାଜ ସେବା କରିବା ପାଇଁ, ଏଇଭଳିଆ ମୁଭି ଯଦି ଆପଣ 10 ବର୍ଷ 15 ବର୍ଷ ଭିତରେ ଖୋଜନ୍ତୁ, ଯଦି ପାଇଯିବେ, ତାହେଲେ ମୁଁ ଆଉ ଓଡ଼ିଆ ଇଣ୍ଡଷ୍ଟ୍ରିରେ କାମ କରିବି ନାହିଁ। ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରି କାମ ହିଁ ଛାଡ଼ିଦେବି। ଗୋଟେ ୟୁନିକ୍ ଷ୍ଟୋରି ହେଇଛି ଭାଇ। ଆପଣମାନେ ଓଡ଼ିଆ ଦର୍ଶକମାନେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ଯଦି ସପୋର୍ଟ ନ କରିବେ, ଆଜି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଆଗକୁ ବଢ଼ିପାରିବନି। କିଛି ଗୋଟେ ନୂଆ ଷ୍ଟୋରି ନେଇକି ସେମାନେ ଆସିଛନ୍ତି। ନୂଆ ଷ୍ଟୋରିକୁ ଆପଣ ସପୋର୍ଟ କରନ୍ତୁ। ସପୋର୍ଟ କରିସାରିକି ଆପଣ କହିବେ ଯେ ନା, ଇଏ ହେଉଛି ମାନେ କପି ମୁଭି କି କ'ଣ। ଏବେ ଭାଇ ଯେଉଁ ପ୍ରକାର ତାର ରିଉମର୍ସ ଫେଳିଲାଣି, ହଲ୍ରେ ଟିକେଟ୍ ମିଳୁନି। ଯେତେବେଳେ ପ୍ରଥମରେ ଆସିଲା କିଛି ହଲ୍ ପାଇଁ ସେ ଫିଲ୍ମ, ପ୍ରଥମ ଦ୍ୱିତୀୟ ଦିନ ପରେ ପୁଣି ହଲ୍ର ସଂଖ୍ୟା ବଢ଼ିଗଲା। ତ ୟାକୁ ଦେଖିକି ଆମକୁ ଲାଗୁଛି ଯେ ଲୋକମାନେ ୟାକୁ ଆଚିଭ୍ କରୁଛନ୍ତି, ଲୋକମାନେ ଆକ୍ସେପ୍ଟ କରୁଛନ୍ତି ଫିଲ୍ମକୁ। ଆଉ ଆପଣମାନେ ବି ଥରେ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଆପଣମାନେ କହିବା କଥା ତ ବାର ଲୋକ ବାର କଥା କହିଦେବେ କି ଇଏ କପି ମୁଭି, ଇଏ ଇଏ ମୁଭି, ଇଏ ସେ ମୁଭି ବୋଲି। କିନ୍ତୁ ଯଦି କପି ମୁଭି ଅଛି, ଆପଣମାନେ ମୋତେ ଲିଙ୍କ୍ ପଠାନ୍ତୁ, ମୁଁ ଦେଖିବି ଏଇଟା କେଉଁ କପି ମୁଭି। ଯଦି ଜଣଙ୍କ ଆତ୍ମଜୀବନୀଟାକୁ ଆପଣମାନେ କପି କହିଦେଉଛନ୍ତି, ତାମାନେ ଆପଣମାନେ ହିଁ ଦାୟୀ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ତଳକୁ ଯିବା ପାଇଁ। ଆଜି ଦର୍ଶକମାନଙ୍କର ଗୋଟେ ସପୋର୍ଟ ଦରକାର ଅଛି ଏଇ ଦମନ ମୁଭି ମାଧ୍ୟମରେ। ଯଦି ଏଇ ଦମନ ମୁଭିକୁ ଆମେ ଆକ୍ସେପ୍ଟ କରିଗଲେ, ଇଏ ଆମେ ଓଡ଼ିଆ ଇଣ୍ଡଷ୍ଟ୍ରି ଲୋକ ୟାକୁ ଯେ କହିଗଲେ ଯେ ନା, ଇଏ ହେଉଛି କିଛି ନୂଆ ଧରଣ ସେମାନେ ଭିଡ଼ିଓ କରିଛନ୍ତି, ଦେନ୍ ମୁଁ ଭାବୁଛି ମୋ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଆଗକୁ ଯିବ। ଆଉ ଏଇ ପରିକା, ଦମନ ପରିକା ଫିଲ୍ମ ନେକ୍ସଟ ଆହୁରି ଅଧିକା ଲେଭେଲ ଲେଭେଲ ଭଲ ଭଲ ଫିଲ୍ମ କରିକି ସେମାନେ ଆସିବେ। ଆଉ ତାପରେ ଆପଣମାନେ କହିବେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଡେଭଲପ୍ କରିଛି କି ନାହିଁ। ଭାଇ, ବଙ୍ଗାଳୀ ଇଣ୍ଡଷ୍ଟ୍ରି ହେବା ଆଗରୁ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ଭୋଜପୁରୀ ଇଣ୍ଡଷ୍ଟ୍ରି ହେବା ଆଗରୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଅଛି। ତ ଆମେ କାହିଁକି ଚାହିଁବାନି ଆମ ଇଣ୍ଡଷ୍ଟ୍ରିକୁ ଟିକେ ଆଗକୁ ନେବା ପାଇଁ? ଆଜି ଯଦି ଗୋଟେ ପାଦ ଆମେ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିଛେ, ଆପଣମାନଙ୍କ ସପୋର୍ଟ ଦରକାର ଭାଇ। ଆପଣମାନେ ଯଦି ଆମ ସହିତ ହାତ ମିଳିଲେ, ଆପଣମାନେ ଆଉ ଗୋଟେ ପାଦ ଆମ ସହିତ ଯୋଡ଼ିଦେଲେ, ତାହେଲେ ହୁଏତ ଆମ ଇଣ୍ଡଷ୍ଟ୍ରିକୁ ଆମେ ଗୋଟେ ସାଉଥ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ପରି ଆମେ ନେଇପାରିବା। ସେଥିପାଇଁ ଆମକୁ ସମୟ ଲାଗିବ। ଆମ ପାଖରେ ସେତିକି ଇକ୍ୱିପମେଣ୍ଟ ନାହିଁ, ଆମ ପାଖରେ ସେମିତି କ୍ୟାମେରା ନାହିଁ, ଆମ ପାଖରେ ସେମିତି ଲୋକେସନ୍ ଆମକୁ ତିଆରି କରିବା ପାଇଁ ପଡ଼ିବ। ଆମ କଲଚରକୁ ନେଇକି ଆମକୁ ଫିଲ୍ମ କରିବା ପାଇଁ ପଡ଼ିବ, ଯେଉଁଠିକି ଇନ୍ସପାୟାର ହେଇପାରିବେ। ଆଉ ଗୋଟେ ମୁଖ୍ୟ କଥା ହେଲା, ଏଇ ଫିଲ୍ମ ଆପଣ ପାରିବାରିକ ଦେଖିପାରିବେ। ଆଉ ସପୋର୍ଟ କରନ୍ତୁ। କାହାକୁ ପ୍ରଶଂସା ଯଦି କରିପାରିବେନି, ତା ବିଷୟରେ ନିନ୍ଦା କରନ୍ତୁନି। ଯଦି ନିନ୍ଦା କରିବାର ଆପଣଙ୍କ ପାଖରେ ହକ୍ ଅଛି, ଆପଣମାନଙ୍କ ପ୍ରଶଂସା ବି କରିବା ଶିଖନ୍ତୁ ଟିକେ। ସେମାନେ ଏତେ କଷ୍ଟରେ ଗୋଟେ ମୁଭି ତିଆରି କରିଛନ୍ତି, ଗୋଟେ ଗାଉଁଲି ଜାଗାକୁ ଯାଇ, ଜଙ୍ଗଲକୁ ଯାଇ ଗୋଟେ ଦମନ ଦମନ ମୁଭି। ଭାଇ, ଗୋଟେ ଅନ୍ଧବିଶ୍ୱାସକୁ ଦୂର କରିବା। ଆପଣ ସେ ଡକ୍ଟର କଥା ଭାବିଲେ, ସେ ଡକ୍ଟରକୁ କେଉଁ ଭଳିଆ ପରିସ୍ଥିତି ହେଇଥିବ। ଆପଣମାନେ ଫିଲ୍ମ ମାଧ୍ୟମରେ ଗୋଟେ ଝଲକ ଦେଖୁଛନ୍ତି, କିନ୍ତୁ ସେମାନେ ରିଏଲ୍ କରୁଛନ୍ତି। ଇଆଡ଼େ ଆତଙ୍କବାଦୀ, ଏତେ କଟ୍ ଅଫ୍ ଏରିଆ, ତାପରେ ସେମାନେ ଗୋଟେ ଡକ୍ଟର 151ଟା ଗାଁକୁ ସେମାନେ କ୍ଲିଅର କରିକି, ତା ଭିତରେ ଅନ୍ଧବିଶ୍ୱାସ ଦୂରୀ କରିକି ସେମାନେ ଗୋଟେ ନକ୍ସା ତିଆରି କରି, ମାନେ ନକ୍ସା ଚେଞ୍ଜ କରିଦେଲେ। ଆପଣମାନେ ତାଙ୍କ କଥା ଥରେ ଭାବନ୍ତୁ, ତାପରେ ଆପଣମାନେ ଜଜ୍ କରିବେ। ଆଉ ମୁଁ କହୁଛି ଆପଣମାନଙ୍କୁ, ଆପଣ ଯାଆନ୍ତୁ, ଫିଲ୍ମ ଦେଖନ୍ତୁ। ଫିଲ୍ମ ଦେଖିଲେ ଯଦି ଆପଣମାନେ ବୋର୍ ହେଲେ, ତାହେଲେ ଆପଣମାନେ କହିବେ ଯେ ଫିଲ୍ମ ଖରାପ ହେଇଛି କି କେଉଁଠୁ କପି ହେଇଛି। ଅନ୍ତତଃ ଥରେ ଟିକେ ଯାଇ ଫିଲ୍ମ ଦେଖନ୍ତୁ। ଆଉ ଲାଇକ୍ କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଆପଣ ଯଦି କେଉଁଠି ପାଇବେ ଇଏ ହେଉଛି କପି ମୁଭି, ମୋତେ ଟିକେ ଲିଙ୍କଟା ପଠାଇଦେବେ। ଆଉ ଯଦି ଆପଣଙ୍କ ପାଖରେ 70 ଟଙ୍କା ବି ନାହିଁ ଆଉ ଆପଣମାନେ ୟାର ଜବାବ ଦେଉଛନ୍ତି, ତାହେଲେ ମୋତେ ଲିଙ୍କ ଆପଣମାନେ ପଠାନ୍ତୁ। ମୁଁ 70 ଟଙ୍କା ଆପଣଙ୍କୁ ଦେଉଛି, ଆପଣମାନେ ଯାଇ ଫିଲ୍ମ ଦେଖିବେ। ପୁରା ଶିଖିବା ବାଲା ଫିଲ୍ମ କରୁଛନ୍ତି। ଆପଣ ସପରିବାର ଯାଆନ୍ତୁ, ସପରିବାର ଯାଇକି ଆପଣମାନେ ଫିଲ୍ମ ଦେଖନ୍ତୁ। ଆପଣମାନଙ୍କର ନେକ୍ସଟ ଜେନେରେସନ୍ ବହୁତ ଇନ୍ସପାୟାର ହେବେ ଏ ଫିଲ୍ମ ମାଧ୍ୟମରେ। ଗୋଟେ ଭଲ ଡକ୍ଟର ହେବେ, ଗୋଟେ ଭଲ ଇଞ୍ଜିନିୟର ହେବେ, ଗୋଟେ ଭଲ ସଫ୍ଟୱେୟାର ହେବେ, ସଫ୍ଟୱେୟାର ଇଞ୍ଜିନିୟର ହେବେ। ସମାଜ ସେବା କରିବା ପାଇଁ ସେମାନେ ଆଗଭର ହେବେ। ଆପଣମାନେ ତା ଦେହରେ ଟିକେ ସପୋର୍ଟ କରନ୍ତୁ। ଆଜି ଆପଣଙ୍କର ସପୋର୍ଟ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆଗକୁ ନେବ। ଏଇ ଦର୍ଶକମାନେ ଯେଉଁ ସପୋର୍ଟ କରୁଛନ୍ତି, ଯେଉଁ ଭରସା କରୁଛନ୍ତି ପୁଣି ଆଉ ଥରେ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଏଇ ଦମନ ଫିଲ୍ମ ମାଧ୍ୟମରେ, ମୁଁ କହୁଛି ଏଇ ଦମନ ଫିଲ୍ମ ହିଁ ଆଗକୁ ଆମକୁ ନିହାତି ନେବ। ଆଉ ଆପଣମାନେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଫିଲ୍ମକୁ ଯାଇ ଏନ୍ଜୟ କରନ୍ତୁ। ଆଉ ତାପରେ ଆପଣମାନେ କହିବେ ଫିଲ୍ମ ଭଲ ଲାଗିଲା କି ଭଲ ଲାଗିଲାନି। ବାଏ, ନମସ୍କାର।